ହ୍ୟାଲୋ ଫ୍ରେଣ୍ଡସ୍, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା ଇଷ୍ଟକୋଷ୍ଟ ରେଲୱେ ତରଫରୁ ବାହାରିଥିବା ଭ୍ୟାକେନ୍ସି ପଦଗୁଡ଼ିକ ବିଷୟରେ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା କଡ଼ରେ ଥିବା ବେଲ୍ ବଟନକୁ ବଜାଇ ଦେବେ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ। ଏବେ ଆସନ୍ତୁ ଭିଡ଼ିଓରେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ମାଗିଛି ଯୋଗ୍ୟତା ଏବଂ ତା'ର ଡିଟେଲ୍ କ୍ୱାଲିଫିକେସନ୍ ବିଷୟରେ। ଇଷ୍ଟକୋଷ୍ଟ ରେଲୱେ ତରଫରୁ ବାହାରିଥିବା ବିଜ୍ଞପ୍ତିରେ ମୋଟ ଭ୍ୟାକେନ୍ସି 561 ଥିବାବେଳେ 255ଟି ନର୍ସିଂ ସୁପରିଟେଣ୍ଡେଣ୍ଟ, 51ଟି ଫାର୍ମାସିଷ୍ଟ ଏବଂ 255ଟି ଡ୍ରେସର, ଓଟିଏ ବା ହସ୍ପିଟାଲ ଆଟେଣ୍ଡାଣ୍ଟ ରହିଛି। ସବୁ ବର୍ଗର ପିଲା ଆପ୍ଲାଏ କରିପାରିବେ। SC, ST, OBC, EWS କୌଣସି କୋଟା ସିଷ୍ଟମ୍ ଏଥିରେ ନାହିଁ ଆପଣଙ୍କର। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଜ୍। ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ସର୍ବନିମ୍ନ 20 ଥିବାବେଳେ ସର୍ବାଧିକ ରହିଛି 38 ବର୍ଷ। ସେହିପରି ଶିକ୍ଷାଗତ ଯୋଗ୍ୟତାରେ 3 ବର୍ଷର ଜିଏନ୍ଏମ୍ କୋର୍ସ କିମ୍ବା ଆଇଏନ୍ସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ବିଏସ୍ସି ନର୍ସିଂ କମ୍ପ୍ଲିଟ୍ ହୋଇଥିବା ଦରକାର। ଫାର୍ମାସିଷ୍ଟରେ ଆପଣଙ୍କର 20 ରହିଛି ସର୍ବନିମ୍ନ ବୟସ ଏବଂ 35 ରହିଛି ସର୍ବାଧିକ। ସେ +2 ସାଇନ୍ସରେ ପାସ୍ କରିଥିବେ, ତା ସହିତ ଫାର୍ମାସିଷ୍ଟରେ ମଧ୍ୟ ଡିପ୍ଲୋମା କରିଥିବେ କିମ୍ବା ବି ଫାର୍ମା ମଧ୍ୟ ହେଇଥିଲେ ଚଳିବ। କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ବି ଫାର୍ମା କରିଥିବା ଆବଶ୍ୟକ। ସେହିପରି ଡ୍ରେସର, ଓଟିଏ ବା ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କ ସର୍ବନିମ୍ନ ରହିଛି 18 ବର୍ଷ ଏବଂ ସର୍ବାଧିକ 33 ବର୍ଷ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ମିନିମମ୍ ମେଟ୍ରିକୁଲେଟ୍ କିମ୍ବା ତାଠୁ ଉପର ହେଲେ ମଧ୍ୟ ଚଳିବ। ସେହିପରି ଏଜ୍ ରିଲାକ୍ସେସନରେ ମେ 1, 2020 ସୁଦ୍ଧା ଓବିସିଙ୍କ ପାଇଁ 3 ବର୍ଷର କୋହଳ ରହିଛି ଏବଂ ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷର କୋହଳ ରଖାଯାଇଛି। ରେମୁନେରେସନ୍ର 18,000 ସହିତ ଡିଏ, ଏଚ୍ଆର୍ଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ମିଳିବ। ଏବେ ଆସିବ କେମିତି ଆବେଦନ କରାଯିବ। ଏଥିରେ ଆପଣ ଆପଣଙ୍କର ଯେଉଁ ଇଷ୍ଟକୋଷ୍ଟ ତରଫରୁ ମିଳିଥିବା ଫର୍ମାଟ୍ରେ ଫର୍ମ ଫିଲ୍ଅପ୍ କରି ଆପଣ ଏଇ ଇମେଲ୍ ଆଇଡ଼ିକୁ ଆପଣ ମେଲ୍ କରିବେ। ଏଇ ଇମେଲ୍ ଆଇଡ଼ି ତଳେ ଡେସ୍କ୍ରିପସନ୍ ମଧ୍ୟ ଦିଆଯାଇଛି। ଆପଣ ସବୁକିଛି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ତାହାକୁ ଜେପିଜି କିମ୍ବା ପିଡିଏଫ୍ ଫର୍ମରେ ସ୍କାନ୍ କରି ଆପଣ ଏଇ ଇମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଏ ମେଲ୍ କରିବାର ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 22 ତାରିଖ। ଏ ମେ 22ରେ ଏଇଟା ଲାଷ୍ଟ ଡେଟ୍ ଅଛି। ଏହି ୱେବସାଇଟ୍ର ଆଡ୍ରେସ୍ ଓ ଆପ୍ଲିକେସନ୍ ଫର୍ମ ତଳେ ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ। ଏବେ ମଧ୍ୟ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ମଧ୍ୟ 177ଟି ପୋଷ୍ଟ ବାହାରିଛି, ଯାହାର ଲାଷ୍ଟ ଡେଟ୍ ମେ 26କୁ ରହିଛି। ୱେଷ୍ଟର୍ଣ୍ଣ ରେଲୱେର ଆଡ୍ରେସ୍ ତଳେ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ୱେବସାଇଟ୍ରେ ଯାଇ ଡିଟେଲ୍ସ ଦେଖି ଆପଣ ଆପ୍ଲାଏ କରିପାରିବେ।